କୋରାପୁଟ ଜିଲ୍ଲା ମୁଇ ଡମରୁ ପିଲା ଓଇଲି ଆଚିକାଏ ଜାତ ହିନ୍ଦୀ ଓଡ଼ିଆ କେ ଚାଡି କରି ଦେଖା ଆଇଲା ଦେଶିଆ ଗୀତ ଏବେ ପାନି କି ପବନ ଆଇଲା ପାରାକାଇ। ଆଜି ଆମେ ଅଛୁ କୋରାପୁଟ ରେ, ତ ଆଜି ଆମେ ଆଜି ଆମ ପ୍ରୋଗ୍ରାମ ହେଲା, ଆମେ ଯିବା ଆଜି ଦେଓମାଳି, ଆଉ ଆମ ସହିତ ଅଛନ୍ତି ପୁରା ଆମ ଟିମ୍, ଆପଣମାନେ ଦେଖିପାରୁଥିବେ। ଆମକେ ପାସରି ଯାଇସା ଗାଁ ଛାଡ଼ି ଉଠି ଯାଇସା ମିଲିଲେ।